ପଖାଳ ନାହିଁ ଯାହା ଘରେ ତାକୁ କି ଓଡ଼ିଆରେ ପଚାରେ। ପଖାଳ କଂସେ ଖାଇଦେଲେ ଆତ୍ମା ଉଦରେ ଦୁହେଁ ଶାନ୍ତି। ଦେଖନ୍ତୁ ରୂପାର ରୋଷଶାଳାରେ ଆଜି ପଖାଳର ସାଜସଜ୍ଜା ଦେଖନ୍ତୁ। 10 ପ୍ରକାର ଆଇଟମ୍ ରୂପାର ରୋଷଶାଳାରେ ହେଇଛି। ଏଇଠି ପଖାଳ, ତା ସାଙ୍ଗକୁ ଆମ୍ବ କଷି, ଦହି ଛୁଙ୍କ ହେଇକି ରଖା ହେଇଛି, ସେଟା ଆମେ ଭାତରେ ପକେଇବା। ବାଃ, ଏବେ ଆସିବା ଆଇଟମ୍କୁ। ଏଇଟା ହେଲା ଆଳୁ, ଭେଣ୍ଡି ଆଉ ସଜନା ମସଲା। ଏଇଟା ଆମର ଆମ୍ବ ଚଟଣି। ଏଇଟା କାକୁଡ଼ି ସାଲାଡ। ଏଇଟା ଟମାଟ ଚକଡ଼ା ହେଇଛି, କଞ୍ଚା ଟମାଟ ଦଳା ହେଇଛି। ଏଇଟା ଆଳୁ ଭର୍ତ୍ତା। ଏଇଟା ପୋଇ ଶାଗ ହେଇଛି। ଏଠି ଓଉ ଖଟା। ଏଠି ଓଡ଼ିଆଙ୍କର ପ୍ରିୟ ବଡ଼ି ଚୁରା। ଏଠି କଳମ ଶାଗ। ରୂପାର ରୋଷଶାଳାରେ ଆଜି ପ୍ରାୟ 10 ପ୍ରକାର ଆଇଟମ୍ ହେଇଛି। ଆସନ୍ତୁ ଖାଇବା। सब आइटम टेस्ट ହେଇଛି କହ। ପଖାଳ ଦିବସ ଜମିଗଲା।